हेलो हम्म सुशांत सर कहते मु शांताराणी कहती हिलपाटार बाहर अच्छी कोड़ी अच्छ भुवनेश्वर केबे आसियो कही पारिनी आज आसियोनी नाଇଁ ପ୍ରୋଗ୍ରାମ ଅଛି आज आसपारियोनी ନା ନାଇଁ आसुन आज ଆଜି हेलो ହଁ ହ୍ୟାଲୋ आज आसन मु तुम से विजयपुर रूम को जी ନାଇଁ ମୁଁ ଭୁବନେଶ୍ୱର ଅଛି ବା आसपारियोनी ଆରେ ଭୁବନେଶ୍ୱର ଅଛି केबे आसियो आथरे ଆପଣଙ୍କୁ ଫୋନ୍ କରି ଜଣେଇବି हाँ ଫୋନ୍ କରି ଜଣେଇବି ए नंबर को करे एटा मां को नंबर ଆଚ୍ଛା ଆଚ୍ଛା मु तुम सतरे मिसिया पण चाहूची ବହୁତ ଖୁସି ଲାଗି ସେଦିନଠୁ हाँ ସେଦିନ ତମକୁ ଖୁସି ଲାଗିଲା କି हाँ मत ए सेक्स दरकार पड़ती मु ए पूरा हिट ହେଇକି ଅଛି ହିଟ୍ ହେଇକି ଅଛ हाँ मत ए दरकार अछि आसुन ए ଏବେ ତ ଏବେ ତମେ ସେ ବିଜେପୁର ରୁମ ରେ ରୁହ ମୁଁ ଆସୁଛି ନାଇଁ ମୁଁ ତ ଏବେ ବର୍ତ୍ତମାନ ବାହାରେ ଅଛି କହିଲି ପରା କୋଉଠି ଅଛ ଆରେ ଭୁବନେଶ୍ୱର ଅଛି ସତ କହୁଛ ନା ମିଛ ଭରସା କରୁନ କି ମୋ ଉପରେ ନାଇଁ ନାଇଁ ତମେ ଏବେ ସେ ବିଜେପୁର ରୁମ କୁ ଆସିପାରିବନି ନାଇଁ ଭୁବନେଶ୍ୱର ଅଛି କେବେ ଫେରିବ ମାନେ ନିହାତି ତମ ଦରକାର ସେକ୍ସ ଏବେ ହଁ ମତେ ଏବେ ନିହାତି ଦରକାର ମୁଁ ଏବେ ପୁରା କଣ୍ଟ୍ରୋଲ କରିପାରୁନି କଣ୍ଟ୍ରୋଲ କରିପାରୁନ ନା ତମେ ତ ଏବେ ବିଜେପୁର ରୁମ କୁ ଆସ ନାଇଁ ତମେ ତ ଗୋଟେ ତ କାମ କରିପାରୁନ ଆଉ ନାଇଁ ତମେ ଆସୁନ ତମେ କରିବି ତମେ ଆସ ତମେ ତ ଆଇସ୍କ୍ରିମ୍ କରୁନ ଆଉ ସେଇଟା ଗୋଟେ ବିଜାର ଆଉ କରିବି ତମେ ଆସ ଆଚ୍ଛା ମୁଁ ଗଲେ ତମ ରୁମ୍ରେ ହେବ ନାଇଁ କି ହଁ ଆଜି ରାତିରେ ଆସିବ କି ଯେ ତମେ ମୋ କାମ ଟାଇମରେ ତମେ ଗୋଟେ ବିଜାର କରୁଛ ଗୋଟେ ମୋ କାମ ଟାଇମରେ ତମେ ଫୋନ୍ କରୁଛ ନାଇଁ ତମେ ଆଜି ଆମ ରୁମକୁ ଆସିବ କି ରାତିରେ ରାତ୍ରିରେ ମୁଁ ତ ଏବେ ରିଟର୍ଣ୍ଣ ହେଉଛି ମାନେ କେତେବେଳେ ରିଟର୍ଣ୍ଣ ହେବି କେତେବେଳେ ପହଞ୍ଚିବି କହିପାରିବିନି କେତେ ସମୟରେ ରିଚ୍ ହବ ମୋତେ କେତେ ସମୟରେ ରିଚ୍ ହବ ଯାହାବି ମୁଁ 11:30 12ଟା ବେଳେ ପହଞ୍ଚିବି ଏତେ ଲେଟ୍ ହବ ଆରେ ରିଟର୍ଣ୍ଣ ହେଉଛି କହିଲି ପରା ଆମର କାମ ସରି ରିଟର୍ଣ୍ଣ ହେବି ନା ହେଲେ 12ଟା ବେଳେ ଆସ ମୋ ପାଖ ମୁଁ ଜଗିଥିବି ଜଗିଯିବ 12ଟାରେ ଶୁଣ ଶୀତ ହଉଛି 12ଟାରୁ 6ଟା ମସ୍ତ ସେକ୍ସ କରିବା ଆସ ଯେ ତମେ ତ ଅଧା କାଢୁଛ ପୁରା କାଢୁନ ନାଇଁ ମୁଁ କରିବି ଏଥର ବଢିଆ କରିବା ସେକ୍ସ କରିବା ମୁଁ ତମକୁ ବାହା ହେବା ପାଇଁ କିଛି କହିବିନି ମୁଁ ମୋ ହଜବେଣ୍ଡ ମୋ ସାଥିରେ ବି ମିଶୁଛନ୍ତି ହଁ ମୋ ହଜବେଣ୍ଡ ସାଥିରେ ମୁଁ ମିଶିଗଲି କିନ୍ତୁ ସେ ସେକ୍ସ ଉପରେ ଆଉ ଇଣ୍ଟରେଷ୍ଟ ଦଉନାହାନ୍ତି ଆଚ୍ଛା ସେଥିପାଇଁ ମତେ ସେକ୍ସ ଦରକାର ସେକ୍ସ ଦରକାର ହଁ ଆଚ୍ଛା ତମ ସାଥିରେ ସେକ୍ସ କରିବି ଆଉ ତମକୁ ବାହା ହେବା ପାଇଁ କିଛି କହିବିନି କିଛି କହିବ ନାହିଁ ନା ନା ହେଲେ ଆମେ ଏଥର ସେକ୍ସ କରିବା କରିବା ନା ହଁ ହେଲେ ଆଜି ମାନେ ଅନକଣ୍ଟ୍ରୋଲ ଅଛୁ ବୋଧେ ଜଣାପଡ଼ୁଛି ମୁଁ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲି ମୋ ବଡି ପୁରା ଶୀତକୁ ହିଟ୍ ହେଇଯାଇଛି ଆଜି 12ଟା ବେଳୁ ଆସ କରିବା 12ଟା ବେଳକୁ କରିବା ନା ଆସିବ ନା ମୁଁ ଆସିବି ମୁଁ ତ 11:30 ବେଳକୁ ପହଞ୍ଚିବି ହଁ ତମର ମୁଁ ଡାଇରେକ୍ଟ ପଳାଇବି ନା ତମକୁ ଫୋନ୍ କରିଯିବି ନାଇଁ ଫୋନ କରନି ଫୋନ ମୋ ପାଖରେ ଥିବନି ଡାଇରେକ୍ଟ ପଳେଇ ଆସ ଚଢିକି କାନ୍ଥ ଚଢିକି ପଳେଇ ଆସ 11ଟା ଅଧେ ପରେ ହଁ ହଁ 11ଟା ପର୍ଯ୍ୟନ୍ତ ସମସ୍ତେ ଚେତା ଥାଉଛନ୍ତି 11ଟା ପାଖରେ ଫୋନ ଥିବ ମୁଁ ତମକୁ ଫୋନ କରିବି 11ଟା ଅଧେ ବେଳୁ ହଉ ଠିକ୍ ଅଛି ଯେ ଉପବାସ ମୋତେ ଆଜି ପୁରା ଆଇସ୍କ୍ରିମ୍ କରିବ ଆଜି ପୁରା ନେକେଡ୍ ହେଇଯିବା ଆମେ 2 ଜଣ ନେକେଡ୍ ହେଇଯିବା ଯେ ବେଶୀ ମାନେ ଗୋଟେ ଥର ଶୁଣ କରିକି ହଁ ଶୁଣ 5ଟାରୁ 6ଟା ପୁରା ଗରମ ହେଇଯିବା 12ଟାରୁ 6ଟା ପୁରା ତମେ ମୋ ବଡି କିସ୍ କରିବ ମୁଁ ତମ ବଡି କିସ୍ କରିବି ତାପରେ ଲିପ ଲିପ କରିବା ଲିପ୍ ଲିପ୍ କରିବା ଯେ ତମେ ଫାଷ୍ଟ ମୋର ଆଇସ୍କ୍ରିମ୍ଟା କର ମୋର ତ ସେଇଟା ନିହାତି ଦରକାର ହଁ ଶୁଣ ହଁ ତାପରେ ତମେ ମୋର ବୁକ୍ସ ନାଇଁ କି ହଁ ବୋ ମୋର ବୁକ୍ସ ନେଇକି ପାଟିରେ ନେଇକି ଚାପିବ ପୁରା ହଁ ପୁରା ଚାଟିବି ତାପରେ ମୁଁ ତମ ଉପରେ ଚଢି ପଡିବି ହୁଁ ତମର ଇଏଟା ଭିତରକୁ ନେବି ପୁରା ତଳକୁ ଉପରୁ କରିବି ତାପରେ ମୋ ବଡି ପୁରା ମସାଜ କରିବ ମୋ ବଡି ପୁରା ମସାଜ କରିବ ନା
ସେଇଟା କରିପାରିବି ନ କରିବି ସେଇଟା ଜାଣିନି। ମୋ ବଡି ପୁରା ମସାଜ କରିବ, ତାପରେ ଆମେ ଦି ଜଣ ହିଟ୍ ହେଇଯିବା, ତାପରେ 12ରୁ 6ଟା ପର୍ଯ୍ୟନ୍ତ ପୁରା ମସ୍ତ ସେକ୍ସ କରିବା। 6ଟା ଯାଏଁ ତ ମୁଁ କହିପାରିବିନି, ଗ୍ୟାରେଣ୍ଟି ଦେଇପାରିବିନି। ଶୁଣ, ହୁଁ। ଆଜି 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 କେତେ ଟ୍ରିପ୍ କରିବାକୁ ଦେବ? କଣ? ଆଜି କେତେଥର ମିଶିବାକୁ ଦେବ? ତମେ 12ଟା ବେଳେ ଆସିବ ପରା, ହଁ। ଘରକୁ ଆସିବ ମୋ ରୁମକୁ 12ଟା ବେଳୁ। ଆସିଲେ ଆମେ ପୁରା ମସ୍ତ ସେକ୍ସ କରିବା। ଆଚ୍ଛା, ହଉ। ଆସିବ ନା? ମୁଁ କହିଲି ପରା, ମୁଁ 11ଟା ବେଳେ ଓହ୍ଲେଇବି ଭୁବନେଶ୍ୱରରୁ। ହେଲା, ହଁ 11ଟା ହୁଁ ବେଳେ ଓହ୍ଲେଇକି ଡାଇରେକ୍ଟ ତମ ଘରକୁ ଯିବି। ସାଇଡ ଆଡୁ ଆସିବ। ସାଇଡ୍ ଆଡ଼ୁଆ ଯିବି। ହଁ, ମୋ ଯେ ପାଖରେ ଫୋନ ନଥିଲେ ବି କବାଟ ଖଡ ଖଡ ମାରିବ, ମୁଁ ଆସିବି। କି ତମେ ଖିଡକି ମାରି ଶୁଣ ଶୁଣ, ତମେ କାହିଁ ଖଡ଼ ଖଡ଼ କାହିଁ କବାଟଟା ଖୋଲିକି ରଖିଥାଅ। ହଁ, 12ଟା ବେଳେ ମୁଁ କବାଟ ପକେଇଥିବି, ତମେ ଟିକେ ଠକ୍ ଠକ୍ ମାରିଦବ ନାଇଁ ଖିଡକିଟା ଶୁଣ ଆଉ। ଶୁଣ ଶୁଣ ମୁଁ 11ଟା ସାଢ଼େ 11ଟା ମାନେ ମୁଁ ପହଞ୍ଚିବି, କବାଟ ଖୋଲିକି ରଖିଥିବ। ହଁ ହଁ, 11ଟା ନାଇଁ, 11ଟା ଅଧେ ପରେ ଆସ। 11ଟା ଅଧେ ପରେ ଯିବି ତ? ହଁ, ଶୁଣ ଶୁଣ, ମୁଁ ପୁରା ନେକେଡ ହେଇଥିବି, ମୋ ବଡି ଉପରେ ପୁରା 200ଟା କିସ୍ ଦବ। 200ଟା କିସ୍ କରିବି। ମୋ ବଡି ସାରା ଗରମ କରିବ, ହଁ ହିଟ୍ କରିବ। ହଁ ହିଟ୍ କରିବ ପୁରା ମୋ ବଡି ଟା। ହଁ ତାପରେ ମୋ ବଡି ସାରା କିସ୍ କରିବ। ହଁ ତାପରେ ମୋ ବୁବ୍ସ ଗୁଡାକ ଚିପିବ। ହଁ, ବୁବା ଚିପିବି। ତାପରେ ପାଟିରେ ନବ। ହଁ, ପାଟିରେ ନେବି। ତାପରେ ମୋ ବଡି ପୁରା ଚାଟିବ। ଚାଟିବି। ତାପରେ ମୁଁ ତମ ଉପରୁ ଚଢିଯିବି। ହୁଁ। ତାପରେ ନେଟରେ ବ୍ଲୁ ଫିଲ୍ମ ଲଗେଇବା, ହୁଁ। ସେ ଅନୁସାରେ କରିବା। ହଉ ଠିକ୍ ଅଛି। ତମ ଏଡ୍ସ ରୋଗ କିଛି ନାହିଁ ତ? ତମକୁ ହେଇଛି ନା ନାଇଁ? ନାଇଁ, ମତେ କିଛି ନାହିଁ। ମତେ କେମିତି ହବ ବୋଲି ତମେ ଭାବୁଛ? ହଁ ହଁ, ହେଲେ ଆଜି 11ଟା ବେଳେ ଆସିବ ନା? 11ଟା ଅଧେ ପରେ ଆସିବ। 11ଟା ଅଧେ ପରେ ଯିବି, ହଉ ଠିକ୍ ଅଛି। 11ଟା ଅଧେ, ମୋ ପାଖରେ ଫୋନ ଥିବ ହେଲା, ମୁଁ ଫୋନ କରିବି ତମ 11ଟା ଅଧେକୁ। ହଁ, ହଉ ଠିକ୍ ଅଛି। ଆସିବ, ମୁଁ ରହିପାରୁନି, ମୁଁ ପୁରା ହିଟ୍ ହେଇଯାଇଛି। ହଉ ଠିକ୍ ଅଛି। ତାପରେ ମିଶିକି ଗାଧେଇବା ସାୱାରରେ। ନାଇଁ, ମୁଁ ଗାଧେଇବିନି, ମୋତେ ହଉ ହଉ ଇସନଫୁଲିଆ। ହଉ ହଉ, ଶୁଣ, ତମେ ଡେଇଲି ଆସ, ଆମେ ସେକ୍ସ କରିବା। ହଁ, ଡେଲି ଯିବି ଯେ, ମୋର କାମ ରହିଯାଉଛି ପରା, ସେଇଟା ମୁଁ ତ କହୁଛି ନା ଆଉ। ହଁ, କାମ ନଥିଲା ସେ ଆସ, ଆମେ ଭିତରେ ଶୀତ ଦିନରେ ମଜା କରିବା। ତମେ ନାଇଁ ଏତେ ଦିନ ମତେ କଣ୍ଟାକ୍ଟ କାହିଁ କଲନି? ଆରେ ମୋର କାମରେ ମୁଁ ବ୍ୟସ୍ତ ରହିଗଲି। ହଉ, ଆଜି କରିବା ହେଲା, ମସ୍ତ ସେକ୍ସ କରିବା ଆଜି, ଗରମ ହେବ ପୁରା ହିଟ୍ ରେ। ତମେ ମୋ ସାଥିରେ କଲା ପରେ ଆଉ କାହା ସାଥିରେ କରୁଛ କି? ପାଗଳ ନା କଣ? ହଁ। ପାଗଳ ନା କଣ? ହଉ ହଉ, ମସ୍ତ ସେକ୍ସ କରିବା ଆଜି, ଆସ। ହଉ ଠିକ୍ ଅଛି। ଆସିବ, ମୁଁ ପୁରା ହିଟ୍ ହେଇକି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲି, ତମକୁ ଆଜି ପୁରା ନିଆଁ ଲଗେଇଦେବି। ହଉ ଠିକ୍, ନିଆଁ ଲଗଉଛ ତମ ଦେଖିବାର ଅଛି। ତମ ଦେହ ସାରା ଏମିତି ନିଆଁ ଲଗେଇବି, ହଁ ତାପରେ ତମକୁ ନିଆଁ ଲଗେଇକି ହୁଁ। ନିଆଁରେ ଜଳେଇଦେବି। ତମେ ଜଳେଇବ କି ମୁଁ ଜଳେଇବି କିଏ ଜାଣିଛି? ତାପରେ ମୋ ଦେହ ସାରା ହଁ। ମୋ ଦେହର ନଶା ପୁରା ତମ ଦେହ ଭିତରକୁ ଚଢେଇବି। ଓକେ ଡନ୍। ତାପରେ ତମକୁ ହିଟ୍ କରିବି, ତମକୁ ହିଟ୍ କରିବି। ହୁଁ। ହିଟ୍ କଲା ପରେ ତମ ଲିପ୍ସ ସହିତରେ ଲିପ୍ ଟୁ ଲିପ୍ କରିବି। ସେଇଟା ତ ପର କଥା, ଲିପ୍ସ ସହିତ ଲିପ୍ସ ମିଶେଇବ ଯେ, ମୋତେ କେମିତି ନିଆଁରେ ଜଳଉଛ ମୁଁ ସେଇଟା ଦେଖିବି ନା। ହେଲା। ତାପରେ ତମ ବଡି ସାରା ମସାଜ କରିବି, ତମ ବଡି ସାରା ନିଆଁ ଲଗେଇବି। ଯେ ଶୁଣ, ମୁଁ ମୋର ଆକ୍ଚୁଆଲି ତମର ନାଇଁ ଶୁଣେ ହଁ। ମୋତେ ତମେ କେମିତି ନିଆଁ ଲଗଉଛ ମୁଁ ସେଇଟା ଦେଖିବି। ହଁ। ହଁ, ଆଉ ସେକେଣ୍ଡ ଟାଇମ୍, ଫାଷ୍ଟ ଟାଇମ୍ ଜଲ୍ଦି ହେଇଯିବ, ସେକେଣ୍ଡ ଟାଇମ୍ ଲେଟ୍ ହଁ ହେବ। କେମିତି ତମେ ମୋତେ ହଁ ନିଆଁ ଲଗଉଛ ମୁଁ ସେଇଟା ଦେଖିବି। ନାଇଁ, ଆଜି ମୁଁ ପୁରା ହିଟ୍ ହେଇକି ଅଛି, ତମ ଏମିତି ପାଗଳ କରି ତମ ମତେ ଛାଡିବନି ଆଉ। ହଉ ଠିକ୍ ଅଛି। ତମେ ବାହା କେବେ ହବ? ସେଇଟା ମୁଁ ଜାଣିନି। ହଉ, ତମେ ବାହା ହବ କି ନ ହୁଅ ମୁଁ ଜାଣିନି, ମୋ ସାଥିରେ କିନ୍ତୁ ସେକ୍ସ କରୁଥ। ହଉ ଠିକ୍ ଅଛି। ହଁ, ପୁରା ନିଆଁ ଲଗେଇଦେବି, ପୁରା ପାଗଳ କରିଦେବି ତମକୁ। ହଉ ଠିକ୍ ଅଛି।